ତେଣୁ ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ସାରା ରାଜ୍ୟରେ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ତେବେ ଯେଉଁ ସରକାରୀ ସ୍ତରରେ ମରୁଡ଼ିଙ୍କୁ ନେଇକି କୌଣସି ପ୍ରକାର ସଜବାଜ ହୋଇନଥିବା ବେଳେ ଯେଉଁ ଚାଷୀ ଆଉ ଚାଷର ବିଷୟକୁ ତଦାରଖ କରିବା ପାଇଁ ଯେଉଁ ଫିଲ୍ଡ ଭିଜିଟ୍ କରିବା ପାଇଁ ପ୍ରତ୍ୟେକ ଜିଲ୍ଲାକୁ ଗସ୍ତ କରୁଛନ୍ତି ଯେଉଁ ବିଜେପି କୃଷକ ମୋର୍ଚ୍ଚାର ସଭାପତି ଅଛନ୍ତି ପ୍ରଦୀପ ପୁରୋହିତ, ଆମ ଗଣରେ ବର୍ତ୍ତମାନ ସେ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା କିଭଳି ଭାବରେ ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ଗତକାଲି 2 ଉପଖଣ୍ଡ ବୁଲି ସାରିଲେଣି, ପଞ୍ଚପିଢ଼ି ଉପଖଣ୍ଡ ଏବଂ ଯେଉଁ ଅଛି ବାମନଘାଟି ଉପଖଣ୍ଡ ବୁଲି ସାରିଲେଣି। କ'ଣ ପରିସ୍ଥିତି ଦେଖିଲେ ଆଜ୍ଞା, ଚାଷର କିଭଳି ପରିସ୍ଥିତି ଅଛି ମୟୂରଭଞ୍ଜର, ଚାଷୀର ସ୍ଥିତି କିଭଳି ଭାବରେ ଅଛି? ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସାରା ରାଜ୍ୟ କମିଟି ମରୁଡ଼ି ଅନୁସନ୍ଧାନ ପାଇଁ ବୁଲୁଛି ଏବଂ ଆମର ଯେଉଁ ଟିମ୍ ଆସିଛି, ଆମେ ଆଠଗଡ଼ କଟକ ଜିଲ୍ଲାର ଆଠଗଡ଼ରୁ ଆରମ୍ଭ କରିକି 4 ଜିଲ୍ଲା ଦେଇକି କେନ୍ଦୁଝର ଦେଇକି ଆମେ ମୟୂରଭଞ୍ଜରେ କାଲି ପହଞ୍ଚିଲୁ ଏବଂ ମୟୂରଭଞ୍ଜ ଜିଲ୍ଲାର ମୁଁ ଆପଣଙ୍କୁ ବତେଇ ଦେଉଛି ଯାହା ସ୍ଥିତି ଅଛି। ଆମେ 3 ନଦୀ ପାର ହୋଇକି ଆସିଛୁ, ଆମେ ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା ଏବଂ ପାଣି ଅଜସ୍ର ପାଣି ଅଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି ଯେ ଆପଣଙ୍କର ଏ ବର୍ଷ ଯେଉଁ ମରୁଡ଼ିର ବିକଟାଳ ରୂପ ଦେଖିବାକୁ ମିଳୁଛି, ବର୍ଷା ହେଲାନି। ଯେତେ ବର୍ଷା ଆବଶ୍ୟକତା ଥିଲା ଚାଷୀଙ୍କ କ୍ଷେତ୍ରରେ ସେ ବର୍ଷା ହେଲାନି, ଚାଷୀ ଆକାଶର ପାଣିକୁ ନିର୍ଭର କଲେ ଏବଂ ସବୁ ପ୍ରକାର ସଂସାଧନ ଏ ରାଜ୍ୟରେ ଅଛି, ନଦୀ ନାଳ ଭରପୁର ଅଛି। କିନ୍ତୁ ଦୁର୍ଭାଗ୍ୟ ହେଉଛି ଯେ 21 ବର୍ଷ ଧରିକିରି ନବୀନ ବାବୁଙ୍କର ସରକାର ବହିଯାଉଥିବା ପାଣିକୁ ନଦୀ ନାଳର ଚାଷୀର କ୍ଷେତକୁ ପହଞ୍ଚାଇ ପାରିଲେ ନାହିଁ ଏବଂ ଯେଉଁ 3-4 ବଡ଼ ବଡ଼ ପ୍ରୋଜେକ୍ଟ ଏଠି ଆପଣଙ୍କର ସୁବର୍ଣ୍ଣରେଖା ବଡ଼ ପ୍ରୋଜେକ୍ଟ, ଯଦି ସୁବର୍ଣ୍ଣରେଖା 25-30 ବର୍ଷ ଲାଗିଯିବ ସୁବର୍ଣ୍ଣରେଖା ପ୍ରୋଜେକ୍ଟକୁ, ଏ ସରକାର ଏତେ ନିକମ୍ମା ସରକାର ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିପାରିଲେନି, କାରଣ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିପାରିଲେନି, ଦେହ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିପାରିଲେନି। ଓଡ଼ିଶାରେ ନବୀନ ବାବୁଙ୍କର ସରକାର ଚାଷୀଙ୍କ ପ୍ରତି ଗୋଟେ ହୃଦୟହୀନର ସରକାର ଏଠି ଶାସନ କରୁଛି 21 ବର୍ଷ ଧରିକି। ଏଠି ଦେଖନ୍ତୁ ସାରର ବି ସମସ୍ୟା, ଚାଷୀ ଚାରିଆଡ଼େ ସାର ପାଇଁ ଆନ୍ଦୋଳନ ଚାଲିଛି, ଏଠି ସାର ପର୍ଯ୍ୟାପ୍ତ କେନ୍ଦ୍ର ଦେଉଛି କିନ୍ତୁ ମନିଟରିଂ ଠିକ୍ ଢଙ୍ଗରେ ଏ ସରକାର କରୁନାହିଁ। ଚାଷୀ ପାଖରେ ସାର ପହଞ୍ଚାଇବା କାମ ହେଉଛି ରାଜ୍ୟ ସରକାରର, ଡିଲରସିପ୍ମାନଙ୍କୁ ବାଣ୍ଟି ଦେଉଛନ୍ତି ଏବଂ 266 ଟଙ୍କାର ୟୁରିଆ ସାରକୁ 800 ଟଙ୍କାରେ ବିକୁଛନ୍ତି ମାର୍କେଟରେ ଖୋଲା ବଜାରରେ। DAP ସାର ଲୁଟ୍ ଚାଲିଛି ଏଠି। ଓଡ଼ିଶା ପ୍ରତି ଚାଷୀଙ୍କ ପ୍ରତି ଦରଦ ନଥିବା ସରକାର ଏଠି ବସିଥିବା କାରଣରୁ ଆଜିର ଭୟଙ୍କର ମରୁଡ଼ି ପରିସ୍ଥିତି, ଆଜି ୟୁରିଆ ସାର ଲାଗି ସାରା ରାଜ୍ୟରେ ଗଣ୍ଡଗୋଳ ଚାଲିଛି। ଭାରତୀୟ ଜନତା ପାର୍ଟି ଆଜି ଯେଉଁ ମୟୂରଭଞ୍ଜ ଜିଲ୍ଲାର ସମୀକ୍ଷା କଲା, ଅନେକ ଚାଷୀଙ୍କ ସହ ଆଲୋଚନା କଲା, ଆମେ କାଲି ଦାଉଦା ଜାରକନି GPV ଯାଇଥିଲୁ, ଧନୁତୁଡ଼ା ଅନେକ ଚାଷୀଙ୍କ ସହ ଆମେ ଭେଟଘାଟ କଲୁ, ଦେଓ ପ୍ରୋଜେକ୍ଟ ବି ଆମେ ଦେଖିକି ଆସିଲୁ, ଯଶୀପୁରା, ଟାଙ୍ଗିପୁରା, ବାନ୍ଦୁଦୁମା ଅନେକ ଜାଗା ଆମେ ବୁଲିଲୁ ଏବଂ ଅନେକ ଚାଷୀଙ୍କ ସହ ଆଲୋଚନା କଲୁ। ଚାଷୀମାନେ ଆଉ ବର୍ଷା ହେଲେ ବି ଚାଷ ବଞ୍ଚିବ ଏଭଳି ସମ୍ଭାବନା ନାହିଁ, ଚାଷୀ ପ୍ରାୟତଃ ମରିଗଲାଣି। ଯେଉଁ ପଇସା ଚାଷୀଙ୍କ ପାଖରେ ଥିଲା, କିଏ କର୍ଜା କରିଛି ବ୍ୟାଙ୍କରେ, କିଏ ସାହୁକରଠୁ କର୍ଜା କରିଛି, ପଇସା ଯାହା ଥିଲା ଚାଷରେ ଲଗାଇଥିଲେ ଏବଂ ଏବେ ମୁଣ୍ଡରେ ହାତ ଦେଇଛନ୍ତି, ଆଉ ସେ ଚାଷ ହେବ ନାହିଁ, ପଇସା ସରିଗଲା ତାଙ୍କ ପାଖରେ। ତେଣୁ ଭାରତୀୟ ଜନତା ପାର୍ଟି ଆଜିର ଏ ସ୍ଥିତିକୁ ଦେଖିକି ଓଡ଼ିଶା ସରକାର ପାଖେ ଦାବି କରୁଛି, ତୁରନ୍ତ ଓଡ଼ିଶା ସରକାର ଓଡ଼ିଶାର ଏଇ ଯେଉଁ ଅଞ୍ଚଳରେ ମରୁଡ଼ି ହୋଇଛି, ପାଖାପାଖି 30 ଜିଲ୍ଲାରେ ମରୁଡ଼ି ହୋଇଛି, ଏହାକୁ ମରୁଡ଼ି ଅଞ୍ଚଳ ଘୋଷଣା କରନ୍ତୁ ଏବଂ ସ୍ୱତନ୍ତ୍ର ପ୍ୟାକେଜ୍ ଦିଅନ୍ତୁ। କେବଳ ଘୋଷଣା କରିକି ଓଡ଼ିଶା ସରକାର ଚୁପ୍ ବସିଲେ ଚଳିବ ନାହିଁ, ସ୍ୱତନ୍ତ୍ର ପ୍ୟାକେଜ୍ ଦିଅନ୍ତୁ ଚାଷୀର ଜୀବନ ଜୀବିକା ବଞ୍ଚିବା ପାଇଁ। ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଆମେ ଯେଉଁ କମିଟିରେ ବୁଲୁଛୁ ଏ ରିପୋର୍ଟ ଆମେ ରାଜ୍ୟ ସଭାପତିଙ୍କୁ ଦେବୁ ଭାରତୀୟ ଜନତା ପାର୍ଟିର ଏବଂ ବିରୋଧୀ ଦଳ ନେତାଙ୍କୁ ଦେବୁ ଏବଂ କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାର ପାଖକୁ ବି ଏ ରିପୋର୍ଟ ଆମେ ପଠାଇବୁ ଏବଂ ଆମେ ଆଶା କରିବୁ ନବୀନ ବାବୁଙ୍କର ସରକାର ତୁରନ୍ତ ଏ ଭୟଙ୍କର ମରୁଡ଼ି ସ୍ଥିତିରେ କୁମ୍ଭକର୍ଣ୍ଣ ନିଦ୍ରାରେ ନ ଶୋଇକି କିଭଳି ଚାଷୀମାନେ ବଞ୍ଚିବେ ତା'ର ସାଧନ ଜୁଟାନ୍ତୁ ଏବଂ ଯଦି ନବୀନ ବାବୁଙ୍କର ସରକାର ଚାଷୀଙ୍କର ଏ ଦୁର୍ଦ୍ଦିନ ସମୟରେ ଠିଆ ନ ହେବ ତାହେଲେ ଆଗାମୀ ଦିନରେ ନବୀନ ବାବୁଙ୍କର ସରକାର ବିରୁଦ୍ଧରେ ଉଗ୍ର ଆନ୍ଦୋଳନ କରିବା ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ନିଷ୍ପତ୍ତି ନେଇଛି। ନିଶ୍ଚିତ ପକ୍ଷେ ଦେଖନ୍ତୁ, ସିଧାସଳଖ ପ୍ରତିକ୍ରିୟା ରହୁଥିଲା ଯେମିତିକି BJP ଯେଉଁ କୃଷକ ମୋର୍ଚ୍ଚା ଅଛି, ଆଗାମୀ ଦିନରେ ସରକାର ସହାୟତା ଯଦି ନ ଦିଅନ୍ତି ନିଶ୍ଚିତ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବ ବୋଲି ଯାହା ସୂଚନା ଦେଉଛନ୍ତି। ବାରିପଦର କ୍ୟାମେରା ପର୍ସନ୍ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ ଦାସ, ଅର୍ଗସ୍ ନ୍ୟୁଜ୍।